ষ্টুডেণ্টছ ৱেলকম টু ছ শিক্ষা আজি আমি এই ভিডিঅ'ৰে এইথ ক্লাছ এম আই এল বহৰ শিক্ষা দীক্ষাৰ চৰ্ট কেশচিন গুড়ি ডিছকন কৰিব এই হ'ল এই শিক্ষা দীক্ষা স্ট কিনৰ পাৰ্ট টু পাৰ্ট ৱান ডিছকচন হৈচাৰিছে ঠিক অঁ এতিয়া ৰচেণ্ট ভিডিঅ'ৰে অপলোড হৈছি তুমি যদি চেনেল পেজ কু দিবঠাই প্ৰথমে হি যাব দেখ পাৰ্ট ৱানে আমি

ଅଯୋଧ୍ୟାକୁ ଫେରାଇ ଦେଇଥିଲେ ଏଠାରେ ସେ ପଚାରିଛି ଭରତ ଯେତେବେଳେ ଅଯୋଧ୍ୟାକୁ ଫେରିଲେ ସେ କିଭଳି ରାଜ୍ୟ ଶାସନ କଲେ ଦେଖ ଉତ୍ତର ହେବାର ଭରତ ଅଯୋଧ୍ୟାକୁ ଫେରି ଶ୍ରୀରାମଙ୍କ ସେବକ ଭାବରେ ତାଙ୍କର ପାଦୁକା ସିଂହାସନରେ ଥୋଇ ରାଜ୍ୟ ଶାସନ କରିଥିଲେ ଅର୍ଥାତ ରାମ ତାଙ୍କୁ ଯେଉଁ ପାଦୁକା ଦେଇଥିଲେ ସେହି ପାଦୁକାକୁ ଭରତ ସିଂହାସନରେ ସ୍ଥାପନ କଲେ ଏବଂ ରାମଙ୍କର ଦାସ ପ୍ରାୟ ଅର୍ଥାତ ରାମଙ୍କର ସେବକ ଭଳି ରାଜ୍ୟ ଶାସନ କରିଥିଲେ ହେଲା ଦେଖ ସତରେ ସେ ପଚାରିଛି କି ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ ଅର୍ଥାତ୍ ଦଶରଥ ଯେଉଁଭଳି ଭାବରେ ପ୍ରାଣତ୍ୟାଗ କରିଥିଲେ ସେହି ଘଟଣାରୁ ଆମକୁ କେଉଁ ଜିନିଷର ସୂଚନା ମିଳୁଛି ଠିକ୍ ଅଛି ଉତ୍ତର ହେବ ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ପିତାପୁତ୍ରଙ୍କ ମଧ୍ୟରେ ଥିବା ଦୃଢ଼ ବନ୍ଧନର সূচনা মিলে অৰ্থাৎ পিছপুত্ৰ মধ্য কেতিয়ে স্নেহ অ তাৰ সূচনা মিলাই দেখ অশ পচাশ সাংসাৰিক মনছ মানুহ চিত্ত দৃঢ় কৰিব নিমন্তে কবি কাহি পৰামৰ্শ দি অৰ্থাৎ সাংসাৰিক মনোষ হেঁতে আমে মানে যোন সংসাৰৰ বাচ কৰ চিত্ত দৃঢ় কৰিব নিমিত্ত অৰ্থাৎ মনক দৃঢ় কৰিব কবি কাহি পৰামৰ্শ দি অৰ্থাৎ কবি কাহিচ্নি নিজ মনকু দৃঢ় কৰ বুলি উত্তৰ হ'ব কাৰণ চিত দৃঢ় কলে সেনে মহ মায়িত কষ্ট ভোগিব নহত তাৰ কোনো জিনিছ প্ৰত্যা আচক ৰখ উনৈছ পচাৰি কি মোহমায়াৰে জড়িত নহবাপাই কবি কাহি পৰামৰ্শ দি অৰ্থাৎ কোন জিনিছ প্ৰসক্ত নহেপ কবি কাহি জামৰ্শ প্ৰদান কৰি বা উপদেশ দি কাৰণ মহ জড়িত হ'লে মনুষ্য কেৱল কষ্ট ভোগ কৰি থাকে অৰ্থাৎ যদি আমি কোনো জিনিছ প্ৰত্যেক আচকি হোৱা তাহ আমাক মিলিব নাই তাৰ আমাক নিশ্চিত ভাৱে কষ্ট লাগিব দেখ সেই কোডিয়ে পচাৰি কি তো কোড়িয়ে পচারছি সে পদ পঙ্কজ ধায় করু জোড কাহার পদ পঙ্কজ বিষয় এখানে কুযাই অর্থাৎ কাদ বিষয় এখানে কুয়া যাই এখানে মর্যাদা পুরুষোত্তম শ্রীরাম পদ পঙ্কজ বিষয় কুয তাপরে সে নেক্সট পচার কি কবি নিজক মূ বলে কী অর্থাৎ কবি নিজক বোকা বা মু কী উত্তর হব ଈଶ୍ୱରଙ୍କ ନିକଟରେ ନିଜ ନିଜକୁ ସମର୍ପି ଦେବାକୁ କବି ନିଜକୁ ମୂଢ଼ ବୋଲି କହିଛନ୍ତି ତାପରେ ସେ ବାଇଶରେ ପଚାରିଛି ଲଙ୍କାକୁ ସୁବର୍ଣ୍ଣ ଗଡ଼ କୁହାଯିବାର କାରଣ କ'ଣ ଉତ୍ତର ହେବ ଲଙ୍କା ନଗରୀ ସ୍ଵର୍ଣ୍ଣରେ ନିର୍ମିତ ହୋଇଥିବାରୁ ଏହାକୁ ସୁବର୍ଣ୍ଣ ଗୋଡ଼ ବୋଲି କୁହାଯାଇଛି ଅର୍ଥାତ୍ ଲଙ୍କା ସୁନାରେ ତିଆରି ହୋଇଥିଲା ତାପରେ ସେ ପଚାରିଛି କି ଭିକ୍ଷାକର ପଛେ ସତ୍ୟ ବାଟ ନ ଛାଡ଼ ଏହାର ତାତ୍ପର୍ଯ୍ୟ କ'ଣ ଅର୍ଥାତ୍ ଏହି ବାକ୍ୟଟିର ଅର୍ଥ କ'ଣ ବୋଲି ସେ ଏଠାରେ ପଚାରିଛି ଉତ୍ତର ହେବ ଏହାର ତାତ୍ପର୍ଯ୍ୟ ହେଲା ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟବଥକୁ ଛାଡ଼ ନାହିଁ ତାପରେ ସେ ପଚାରିଛି କି ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମସ୍ଥାନ ସମ୍ପର୍କରେ ସୂଚିତ କର ଅର୍ଥାତ ସେ କେଉଁଠାରେ ଜନ୍ମ ହୋଇଥିଲେ ତାହା ଲେଖ ବୋଲି ସେ ଏଠାରେ କହିଛି ଉତ୍ତର ହେବ ସେ କଟକ ଜିଲ୍ଲାର ମାହାଙ୍ଗା ଅନ୍ତର୍ଗତ କୋଠାପଦ କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ କିଏ ଆମର ଗଣକବି ବୈଷ୍ଣବ ପାଣି ତାପରେ ସେ ପଚିଶରେ ପଚାରୁଛି କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼ ଜୟ କରିପାରିଥିଲେ ଅର୍ଥାତ୍ କାହାର କରୁଣାରୁ ହନୁମାନ ଲଙ୍କା ଜୟ କରିପାରିଥିଲେ ଅର୍ଥାତ୍ କାହା ଆଶୀର୍ବାଦରୁ ଉତ୍ତର ଏବଂ ମହାପ୍ରଭୁ ଶ୍ରୀରାମଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼ ଜୟ କରିପାରିଥିଲେ દેખ તાપરે સે પચાર છે એટલે સિચ ગોટી શબ્દરે ઉત્તર દી અર્થાત પ્રશ્નગુડી ગોટી શબ્દરે ઉત્તર લેખવામે એક સિ પચારછે વૈષ્ણવ પાણી ઓડી સાહિત્ય કેવું ભાવરે પરીચિત અર્થાતું ઉપાધિ દીયા આમર ગણકવિ ઉપાધિ દીયા જઈ વૈષ્ણવ પાણીપરે દુરે સિ પચાર છે વૈષ્ણવ પાણી કેવું રચનાપાઈ ઓડીયા સાહિત્ય વિશેષ ભાવે ପ୍ରସିଦ୍ଧ ଅର୍ଥାତ ସେ ଏମିତି କ'ଣ କେଉଁ ବିଭାଗ ଉପରେ ରଚନା କରୁଥିଲେ ଯେଉଁଥିପାଇଁ ସେ ପ୍ରସିଦ୍ଧ ଅଛନ୍ତି ଓଡ଼ିଆ ସାହିତ୍ୟରେ ସେ ଗୀତିନାଟ୍ୟ ପାଇଁ ପ୍ରସିଦ୍ଧ ଓଡ଼ିଆ ସାହିତ୍ୟରେ ତାପରେ ସେ ତିନିରେ ପଚାରିଛି ଏହି କବିତାଟି ତାଙ୍କ କେଉଁ ଗୀତି ନାଟ୍ୟରୁ ସଂଗୃହୀତ ଅର୍ଥାତ ସେ ଗୀତି ନାଟ୍ୟର ନାଁ କ'ଣ ଯେଉଁଥିରୁ ଏହି କବା କବିତାଟି ସଂଗ୍ରହ କରାଯାଇଛି ବା ଅଣାଯାଇଛି ସେ ଗୀତି ନାଟ୍ୟର ନାମ ହେଲା

ପାଞ୍ଚରେ ସେ ପଚାରିଛି କି ଭରତ ରାମଚନ୍ଦ୍ରଙ୍କୁ ବଣରେ କେଉଁଠି ଭେଟିଥିଲେ ଅର୍ଥାତ୍ ଭରତ ଯେତେବେଳେ ରାମଚନ୍ଦ୍ରଙ୍କ ସନ୍ଧାନରେ ବାହାରିଥିଲେ ସେ ରାମଚନ୍ଦ୍ରଙ୍କୁ କେଉଁ ବଣରେ ଭେଟିଥିଲେ ସେ ରାମଚନ୍ଦ୍ରଙ୍କୁ ଚିତ୍ରକୂଟ ବନରେ ଭେଟିଥିଲେ ଠିକ ଅଛି ଚିତ୍ରକୂଟ ବନରେ ତାପରେ ସେ ଛଅରେ ପଚାରିଛି କି ସୀତାଙ୍କଠାରୁ ଆମ ଦେଶର ମହିଳାମାନେ କେଉଁ ଗୁଣ ଶିକ୍ଷା କରିବା ଉଚିତ ବୋଲି କବି କହିଛନ୍ତି ଆମର ପତିବ୍ରତା ଗୁଣ ଶିକ୍ଷା କରିବା ବୋଲି କହିଛନ୍ତି ତାପରେ ସେ ସାତରେ ପଚାରିଛି କାହାର ବଶବର୍ତ୍ତୀ ନ ହେବାକୁ ମଣିଷ ସମାଜକୁ ଶିକ୍ଷା ଦେଇଛନ୍ତି ଅର୍ଥାତ୍ କବି କାହାର ବସରେ ନ ରହିବାକୁ ମଣିଷ ମଣିଷ ସମାଜକୁ ଶିକ୍ଷା ଦେଇଛନ୍ତି କାହାର ବସରେ ମାୟା ମୋହର ବସରେ ନ ରହିବାକୁ ତାପରେ ସେ ପଚାରିଛି ଆଠରେ ସୀତାଙ୍କ ଠାରୁ କେଉଁ ଗୁଣ ଶିକ୍ଷା କରିବାକୁ କବି ମହିଳାମାନଙ୍କୁ পরামর্শ দিয়েছেন হব পত ব্রতা ঠিক আছে পতিরব্রতা গুণ তাপরে সে নজারছি কি দেবতা মানব রূপরে জন্ম হলে মধ্যে কণ ছাড়ে না অর্থাৎ দেবতা মানে যদি মানব রূপরে জন্ম হবে হলে মধ্যে কণ ছাড়ে না অর্থাৎ কণ এমি আছে তাহা দেবতা হয়ে থাকে তা হব আমার বাধাবিঘ্ন ঠিক আছে বাধাবিঘ্ন ଅର୍ଥାତ୍ କଷ୍ଟ ଛାଡ଼େ ନାହିଁ ତାପରେ ସେ ଦଶରେ ପଚାରିଛି ଏହି ସଂସାରରେ କାହାରି ଭାଗ୍ୟରେ କ'ଣ ସମ୍ଭବ ନୁହେଁ ନିତ୍ୟ ସୁଖ ସମ୍ଭବ ନୁହେଁ ନିତ୍ୟ ସୁଖ ଅର୍ଥାତ୍ ପ୍ରତିଦିନ ସୁଖ ସମ୍ଭବ ନୁହେଁ ତାପରେ ସେ ଏଗାରରେ ପଚାରିଛି ସେ ପଦ ପଙ୍କଜ ଧ୍ୟାୟୀ କରକୁ ଯୋଡ଼ି କାହାର ପଦ ପଙ୍କଜ ବିଷୟରେ ଏଠାରେ କୁହାଯାଇଛି ଶ୍ରୀରାମଙ୍କ ପଦ ପଙ୍କଜ ବିଷୟରେ ଏଠାରେ କୁହାଯାଇଛି তাৰপৰা সেই বাৰু পচাৰিছে কবি কাহাৰ দাস হ'ব অভিলাষ পোষণ কৰি অৰ্থাৎ কবি কেকৰ কাহাৰ দাস হব বুলি নিজক উৎসৰ্গ কৰি শ্ৰী ৰামক দাস হব বুলি কবি নিজক উৎসৰ্গ কৰি বা কৈছিল তাৰপৰা সেই পচাৰি কি তেৰৰে কবিণিত সুবৰ্ণগড় কাহ যায় অৰ্থাৎ এঠাই সুবৰ্ণগড় কে ସୁବର୍ଣ୍ଣଗଡ଼ ହେଲା ଆମର ଲଙ୍କା ଠିକ୍ ଅଛି ଲଙ୍କା ନଗରୀ ତାପରେ ସେ ପଚାରୁଛି କି ଚଉଦରେ କାହା କରୁଣାରୁ ରାମଭକ୍ତ ମହାବୀର ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ ଅର୍ଥାତ୍ କାହାର ଆଶୀର୍ବାଦରୁ ଶ୍ରୀରାମଙ୍କ ଆଶୀର୍ବାଦରୁ ସେ ସୁବର୍ଣ୍ଣଗଡ଼ ଜିଣିପାରିଥିଲେ ତାପରେ ସେ ପନ୍ଦରରେ ପଚାରୁଛି କି ପଠିତ କବିତାରେ ବର୍ଣ୍ଣିତ ହନୁ କିଏ ଅର୍ଥାତ୍ ଏହି କବିତାରେ ଯେଉଁ ହନୁ ନାମକ ଶବ୍ଦ ବ୍ୟବହାର କରାଯାଇଛି ତାହା କାହା ପାଇଁ ବ୍ୟବହାର କରାଯାଇଛି ବୋଲି ପଚାରୁଛି ଏଠାରେ ହନୁମାନଙ୍କ ପାଇଁ ବ୍ୟବହାର କରାଯାଇଛି ଏଥିସହିତ ଆମର ଏହି ଶିକ୍ଷା ଦୀକ୍ଷାର ପାଠର ସର୍ଟ କ୍ୱଶ୍ଚିନ୍ ସମାପ୍ତ ହୋଇଛି ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ